ବିତଳକୁ ଆଲିଙ୍ଗନ କରି ଜନ ବିଶୋଭନ ହରେ ସୁର ବର ତାପ ଚାରୁଧାର ସେ। ଶୁଣିଲେ ତ, କବି ଯଦୁମଣି, ଉପେନ୍ଦ୍ର ଭଞ୍ଜ ଓ ବଳଦେବ ରଥଙ୍କ ଭଳି ବହୁ ପ୍ରାଚୀନ ଓଡ଼ିଆ କବିଙ୍କର କଷ୍ଟସାଧ୍ୟ ଛାନ୍ଦ ଓ ଚମ୍ପୁକୁ କିଭଳି ଅତି ସହଜ ଓ ଚମତ୍କାର ଶୈଳୀରେ ଆବୃତ୍ତି କରୁଛନ୍ତି ଏହି କୁନି ପ୍ରତିଭା। ତେବେ ଖାଲି ଛାନ୍ଦ ଚମ୍ପୁ ନୁହେଁ, ବରଂ ବହୁ ପୁରାତନ ଶାସ୍ତ୍ରୀୟ ସଙ୍ଗୀତ ଓ ଚୌପଦୀ ଉପରେ ବେଶ୍ ଦଖଲ ରଖିଛନ୍ତି ଅୟସ୍କାମ। ନୟାଗଡ଼ ଅରବିନ୍ଦ ନଗରର ମା ଦେବଜାନୀ ମହାପାତ୍ର ଓ ବାପା ବିଶ୍ୱେଶ ରଞ୍ଜନ ମହାପାତ୍ରଙ୍କ 8 ବର୍ଷର ପୁଅ ଅୟସ୍କାମ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ପିଲାବେଳୁ ନିଜ ଅଧ୍ୟାପକ ଜେଜେଙ୍କଠାରୁ କେବଳ ଶୁଣି ଶୁଣି ସେ ଏସବୁ ପ୍ରତି ଆକର୍ଷିତ ହୋଇଥିବା ଅୟସ୍କାମ କହିଛନ୍ତି। ପ୍ରାୟ ଦ୍ୱିତୀୟ ଶ୍ରେଣୀରୁ ବାପା କ'ଣ ଟିକେ ଗୀତ ଗାଆନ୍ତି, ତାଙ୍କଠୁ ଶୁଣି ଶୁଣି ମୋତେ ଭଲ ଲାଗିଲା ସେ ଗୀତ ଗୁଡ଼ିକ। ତାପରେ ତାକୁ ପାଟିରେ ଏମିତି ଗୁଣୁଗୁଣାଇଲି, ତାପରେ ବାପା ଯେମିତି ଶୁଣିଲେ, ବାପା ମୋତେ ଶିଖେଇଲାରୁ ଏବେ ମୁଁ ଏମିତି ଗାଉଛି ଆଉ। ମୁଁ ଏବେ କବି ସୂର୍ଯ୍ୟ ବଳଦେବ ରଥ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର ଏମାନଙ୍କର କବି ସବୁ କବିତାବଳୀ ଗୁଡ଼ିକ ଗାଉଛି। ଆଜିର ଆଧୁନିକ ସାହିତ୍ୟରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଛାନ୍ଦ ଚମ୍ପୁ ଓ ଚୌପଦୀର ଆଦର ଦିନକୁ ଦିନ କମି ଆସୁଥିବା ବେଳେ ପ୍ରସିଦ୍ଧ ଓଡ଼ିଆ କାବ୍ୟ କବିତାର ବହୁ କଷ୍ଟସାଧ୍ୟ ଛାନ୍ଦ ଚମ୍ପୁ ଓ ଚୌପଦୀକୁ ସହଜ, ସ୍ପଷ୍ଟ ଓ ସୁନ୍ଦର କଣ୍ଠସ୍ୱରରେ ଆବୃତ୍ତି କରିବା ଅନେକଙ୍କୁ ଖୁବ୍ ବିସ୍ମିତ କରିଛି। ତେବେ ପିଲାବେଳୁ କାବ୍ୟ କବିତା ଓ ଗ୍ରନ୍ଥାବଳୀ ପ୍ରତି ନାତିର ଖୁବ୍ ଆଗ୍ରହ ଦେଖି ଅୟସ୍କାମଙ୍କ ଅଧ୍ୟାପକ ଜେଜେ ତାଙ୍କୁ ଏସବୁ ଶିଖାଇବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥିବା ବେଳେ ପୁଅ ଅୟସ୍କାମଙ୍କର ଏହି ପ୍ରତିଭାକୁ ନେଇ ସାରା ପରିବାର ଲୋକ ବେଶ୍ ଖୁସି ଅନୁଭବ କରିଛନ୍ତି। ଦ୍ୱିତୀୟ ତୃତୀୟ ଶ୍ରେଣୀ ବେଳୁ ସେ ମୋ ପାଖରେ ବସେ ଏବଂ କିଛି କିଛି ଶୁଣେ, ତାକୁ ଶୁଣିକି ମୋତେ ଭଲ ଲାଗେ, ଯାହାଫଳରେ ସେଥିରେ ଅନୁପ୍ରାଣିତ ହୋଇ ତାର ସେ ଗୁଣୁଗୁଣୁ ହୁଏ। ମୁଁ ଦିନେ ଦିନେ ହଠାତ୍ ପଚାରିଲା କ'ଣ ଏଇଟା, ଦେଖିଲା ବେଳକୁ ସେ ସେଇଥିରୁ ଟିକେ ଟିକେ ଆଜ୍ଞା ଗାଇଯାଏ। ଏମିତି ଟିକେ ଟିକେ କରୁ କରୁ ବର୍ତ୍ତମାନ ଆସି ଏଇ ପର୍ଯ୍ୟାୟରେ ସେ ପହଞ୍ଚିଛି ଆଉ। ତାର ନିଜସ୍ୱ ପ୍ରତିଭା ରହିଛି, ସେ ନିଜର ଆଗ୍ରହ ହେତୁ ବାପାଙ୍କୁ ଜେଜେବାପାଙ୍କୁ ସଦାବେଳେ ପଚାରିକିରି ବୁଝେ। ଛାନ୍ଦ ଚମ୍ପୁ କବି ସୂର୍ଯ୍ୟଙ୍କ ବହି ନେଇ ନିଜେ ପଢ଼ିକିରି ତାର ଅର୍ଥ ପଚାରେ, ସେଥିପାଇଁ ବହୁତ ଖୁସି ଲାଗେ। ଯଦୁମଣିଙ୍କ ବିଷୟରେ ତାର ବିଶେଷ ଆଗ୍ରହ ରହିଛି ଏବଂ ଚୌପଦୀ ସବୁ ଆଗ୍ରହରେ ମନେ ରଖେ, ସେଥିପାଇଁ କିପରି ଆଗକୁ ଆହୁରି ବଢ଼ିବ ସେଇଆ କାମନା କରୁଛୁ ଭଗବାନଙ୍କ ପାଖରେ। ମାତ୍ର 8 ବର୍ଷ ବୟସରେ କବି ସାମନ୍ତ ସିଂହାର, ଉତ୍କଳ ଘଣ୍ଟ ଯଦୁମଣି ଓ କବି ସୂର୍ଯ୍ୟ ବଳଦେବ ରଥଙ୍କ ପରି ବହୁ ପ୍ରତିଭାବାନ କବିଙ୍କ କଷ୍ଟସାଧ୍ୟ କାବ୍ୟ କବିତାରେ ଦଖଲ ରଖିବା ଭବିଷ୍ୟତରେ ଅୟସ୍କାନ୍ତଙ୍କ ଏକ ଉଜ୍ଜଳ ସୃଜନଶୀଳ ଯାତ୍ରାର ପ୍ରତୀକ୍ଷା ରଖିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ।